सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। जगतरनाथ जगन्नाथ ସେହି ଅଖିଳପତି ନିଖିଳପତି କୋଟି କୈବଲ୍ୟଦାତା ଜୀବତ୍ରାଣକର୍ତ୍ତା ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ଦେବତା ଚରମନାଥ ପରମ ଦୟାଳୁଙ୍କୁ ମୋ ନିଷ୍କପଟ ହୃଦୟର ପ୍ରାଙ୍ଗଣରୁ ଏ ଅଧମ ଅକ୍ଷମ ଅକିଞ୍ଚନ ଶାନ୍ତିର ସର୍ବଦ ଓ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ। ଏଠାରେ ଉପସ୍ଥିତ ଥିବା ଆମ ଗାଁର ଭାଇମାନେ ଏବଂ ଏଠାରେ ଉପସ୍ଥିତ ଥିବା SSG ଗ୍ରୁପର କର୍ମକର୍ତ୍ତାମାନେ ଏବଂ ଏଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଓ ଆମ ଗାଁର କାଉନ୍ସିଲର ମାନଙ୍କୁ ମୋର ପ୍ରୀତିଭରା ଅଭିନନ୍ଦନ ଏବଂ ନମସ୍କାର। ଆଜିର ଏହି ସଭାରେ ମୁଖ୍ୟ ଆକର୍ଷଣ ସାଜିଥିବା ଆମର ଏବଂ ସମସ୍ତଙ୍କର ପ୍ରିୟ ରାଜନେତା ତଥା ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ନିର୍ଭୀକ ଏବଂ ଟାଣୁଆ ପୁଅ ସର୍ବ ସମ୍ମୁଖରେ ଉତ୍ତର ରଖୁଥିବା ବ୍ୟକ୍ତି ଆବାଳ ବୃଦ୍ଧ ବନିତାଙ୍କର ଭାଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ କୋଟି କୋଟି ଅନନ୍ତ ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ଆଜିର ଏହି ସଭାରେ ମୁଁ ଯଦି ଦୁଇ ପଦ ନିଜକୁ ଗର୍ବ ଏବଂ ଧନ୍ୟ ମନେ କରୁଛି। ଯେପରି ଆପଣ କୁହନ୍ତି ଏହା ମୋର ଶେଷ ରାଜନୀତି ଓ ଶେଷ ସୁଯୋଗ, ଏହା ମୁଁ ଟିଭିରେ ଶୁଣିଛି। ସେହିପରି ଆମ ଗାଁ ତରଫରୁ ଏହା ମଧ୍ୟ ଆପଣଙ୍କ ନିକଟରେ ଶେଷ ଅନୁରୋଧ କିପରି ଏହି ଗାଁକୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ଗୋଟିଏ 1 ନମ୍ବର ଆଦର୍ଶ ଗ୍ରାମରେ ପରିଣତ କରିବା। ସମସ୍ତ ଗ୍ରାମବାସୀଙ୍କର ଆପ୍ରାଣ ଉଦ୍ୟମ ଜାରି ରହିଛି, କିନ୍ତୁ ଆପଣଙ୍କର ସାହାଯ୍ୟ ଓ ସହଯୋଗ ଆମର କାମ୍ୟ ଅଟେ। ଆମ କ୍ଲବର ଭାଇମାନେ ସବୁ କାମରେ ଆଗବର ହୋଇ ଆମ ଗ୍ରାମର ପ୍ରିୟ ହେବା ସହ ଅନ୍ୟ ଅଞ୍ଚଳମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏହାକୁ ମୁଁ କହୁନାହିଁ, ଏହାକୁ 5 ଖଣ୍ଡ ଗ୍ରାମର ଲୋକମାନେ କହୁଛନ୍ତି। ଆମର କ୍ଲବର ଆମ ଗାଁରେ ସବୁ ପ୍ରକାର ଏବଂ ସବୁ ବର୍ଗର ଲୋକ ଅଛନ୍ତି ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇ ଦେଶ ବିଦେଶରେ ନାମ କଲେଣି। ଆମର ଏହି କ୍ଲବର ଭାଇମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଯେପରି ଭଗ୍ନ ମନ୍ଦିରକୁ ପୁନରୁପ ଦେଇଛନ୍ତି, ପୋଖରୀ ଖନନ, ରାସ୍ତାଘାଟ ପରିଷ୍କାର, ଶ୍ମଶାନର ଉନ୍ନତିକରଣ, ଚାରା ରୋପଣ ଓ କୋଭିଡ ସମୟରେ ଖାଦ୍ୟ ବଣ୍ଟନ କରି ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଉ 2 ପାଦ ଆଗେଇବା ପାଇଁ ଆମ ଅଞ୍ଚଳର ଭାଇମାନେ ଆମ ଲୋକ ପ୍ରତିନିଧି ତଥା ଏ ଅଞ୍ଚଳର ବଡ଼ ଭାଇ ସୁର ଭାଇଙ୍କ ନିକଟତର ହୋଇଛନ୍ତି। କିପରି ଓ କେଉଁଭଳି ପରିସ୍ଥିତିରେ ଆଗେଇ ହେବ ଆପଣ ଶ୍ରୀକୃଷ୍ଣ ସାଜି ପଥ ପ୍ରଦର୍ଶକ ହେବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କହିବାକୁ ଚାହେଁ, ହି ମୋର ପ୍ରେରଣେ ଭଙ୍ଗ ମୁଁ ନିରବିମତି ଭ୍ରମ ଯଦି ସୁଧମ ସୁନ୍ଦବା ମମ ଦୋଷ ନ ବିଦ୍ୟତେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆମ ଗାଁର ଡିଏମ୍ର ପ୍ରମୁଖ ସାହି ରଙ୍ଗଣ ସାହିର ଯୁବକମାନେ ଯେଉଁ ପଦକ୍ଷେପ ନେଇ ଆଜି ତାଙ୍କର କ୍ଲବର ହଉ କିମ୍ବା କମ୍ୟୁନିଟି ସେଣ୍ଟର ହଉ ଆଜି ଉଦ୍ଘାଟନ ଉତ୍ସବକୁ ଆୟୋଜନ କରିଛନ୍ତି। ସେ ଆୟୋଜନ କରୁଛନ୍ତି ଉତ୍ସବର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ଜଟଣୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ।